नमस्कार आम विशेष आलोचना मत को स्वागत करचिन्मयी मतरे आज आलोचनार विषयवस्तु रही माना सबतमा आम कहू महानदी प्रसंग कथा पापाणी बुझामणा जरूरी महानदी बिवाद रे केंद्र जलसंपद राष्ट्रमंत्री विशेष टुडुं प्रतिक्रिया आसुची अर्गसर आसोसीएट एडिटर शांतिभूषण मिश्रों सह एक्सक्लूसीव इंटरव्यू बेले एक केन्द्रमंत्री ट्रिब्युनाल मामला चलता बेले कथबार्ता संभव ओडिशा छत्तीसगढ़ भितर आलोचना होगा जरूरी ओडिशा सरकार कहिले हस्तक्षेप करिवे बोली कहिसेंती विशेषर एवं आलोचना माध्यम रे ही समाधान रो बाट बाहर विवाद रो समाधान आलोचना माध्यम रे ही संभव बोली कहिसेंती केन्द्रमंत्री तबे वर्तमान नजर पकाइबा केन्द्रमंत्री से प्रतिक्रिया उपरे तापरे परवर्ती समय आलोचना को फेरबा वर्तमान जेहेतु ट्रिब्युनल कथाटा आसीगलाने चूरारे एवं न करी अंडरस्टैंडिंग रे जदि करा जाए ताहले मते लागुची माने सक्सेस हो अंडरस्टैंडिंग माने का सहित उभय उभय राज्य संगे आम छत्तीसगढ़ ये भितर बस ट्रिब्युनल मामला चलती है तो सही समय में कथबार्ता करहब शुणु कहीं हम नहीं देखो ना केस चलते भी जब उभय आम बसिकी निष्पत्ति करा जाए आम केसटा को विथ्रो करदे अच्छा ताले आपण चाहूँ जे दुई राज्य बसंतु कथबार्ता करूँ कथबार्ता माध्यम रे समाधान बाट बाहर निश्चित भाव आपण सब जिनस जे आपण इथे के आपण हस्तक्षेप करिवे केमती कथबार्ता हबो निश्चित भाव मु तो कहू छी मु हस्तक्षेप करिवे किंतु सेतकी तो सुनंतु केमती हबो आपण जदि कम से कम थरो ओडिसा रो मु बिलोंग करू छी ओडिसा सरकार तरफ तो केही तो आलोचना करिया दरकार जे कोन करिया तापर फेर आमे पदक्षेप नबा छत्तीसगढ़ से कहबा देखो ओडिसा वर्तमान राज्य हेलाणी आउ तुमे देखो बसिकी निश कारण तांकर पेंडिंग अछि एबे से माने भी बड़ प्रोजेक्ट के करिया पय चाहू छथि किंतु सिर्फ ताको परमिशन दउने आज्ञा एई ए कारण तेणु जेहेतु उभय क्षति हाँ जी तेणु से समय मोर मतरे ओडिशा सरकार टिके आसिकी आम सांगे आलोचना कले आम तार बाट बाहर बाट बाहर निश्चित बिल्कुल आपण शुणुते जे प्रतिक्रिय केमती जलसंपद मंत्री केन्द्र जलसंपद मंत्री विशेष टुडु तांको प्रतिक्रिय कहते वास्तविक आलोचना जदि आपस बुझामणा ताहले समाधान रो बाट ही बाहर ए बाबद आलोचना करिबो आम सहित आम एग्जीक्यूटिव एडिटर जोड़ी होती शांतिभूषण मिश्र जोड़ी होती शांतिभूषण कथा होउची जे वर्तमान एमती चित्र सामना को आसला जे महानदी कथा महानदी जलपाय जेतबले राज्य सरकार पूर्वर माठिया धरिकी आपण जानी दिल्ली दरबार में पहुँचुले जो कि पूरा सरगरम होता राजनीति एवं कहले जे महानदी बंचा अभियान आरंभ होला किंतु वर्तमान संपूर्ण चुप एवं वर्तमान केन्द्र जलसंपद मंत्री कहते जदि बुझामणा कराए से निजे हस्तक्षेप करेंगे तेल असुविधा के कहीं राज्य सरकार आलोचना करने चाहूना निश्चित भाव में चिन्मयी जहाँ केन्द्र जलसंपद राष्ट्रमंत्री विशेषर टुडु कहते अर्गस न्यूज को एक्सक्लूसीव इंटरव्यू जे वर्तमान आलोचना माध्यम रे ही ए बिवादर समाधान हो पार जो बिवाद लागी रही 2016 मसीह से बिवादर मुख्य केन्द्रस्थल जोटा सुखासोड़ा देखु मुझे से सुखासोड़ा अच्छी मुझक चित्र देखेबि किसी जहाँ को लेकिन बिवाद जे महानदी एठू ओडिशा सीमा एठू आरंभ हो महानदीर देखु सुखासोड़ा चित्र आप न देखे विश्वास करें टोपे भी पानी ना ये नदी शज्ञा मुठिया आपन लगे मुझ पड़िया ठिया है देखो ये नदी शज्ञा कौटी पा ना दूर दूर तक देखो आप पा ही ना ये कि दिन था ये सब पा रोला एटी पाख जो लोक मैंने से पाने चाष कर पारे ये पा महानदी देकिशा जीवन रेखा कहला महानदी को एवं कितु कलमा ब्यारेज जो यू पाखापाखी आप ब्यारेज बहुत दूर देखिपुट गोटे सेतु अच्छी तापर ब्यारेज अच्छी छत्तीसगढ़ ब्यारेज तैयारी कलमा ब्यारेज और कलमा पूर्व आहरी सतट ब्यारेज कर जो महानदी में पा आसुने से बिवाद बड़ कथा हो केन्द्र जलसंपद राष्ट्रमंत्री विशेषर टुडु कहते आपोस आलोचना माध्यम रे बिवादर समाधान हो पार एवं ट्रिब्युनाल मामला चली चार वर्ष होगा मामला चली कोटि कोटि टा खर्च होतु बिवादर समाधान बोध हुए सरकार चाहूना जदि सरकार चाहते आगु आपंकर मन थी पूर्व 2018 मसीह जितेबाद केन्द्र मंत्री थे उमा भारती जलसंपद मंत्री सेत आलोचनापी बाट फिटी आलोचना छत्तीसगढ़ ओडिशा उभ राज्य बसी आलोचना होता किंतु आलोचना से फलप्रद हो पारा ना मुख्यमंत्री अधारू चली आसे पर राजनीतिर प्रसंग करागला एवं जो कथा आपण कहते महानदी बंचा आंदोलन ये सुखासड़ा जो ठिया यू बीजेडी तार पदयात्रा आरंभ कर पूरा ओडिशा तमाम पारादीप पर्यंत शोभायात्रा जाए ये 2017 निर्वाचन पूर्व गोटे फेजर है पुणी 2018 पुणी द्वितीय फेजर आंदोलन होता
जिते साधारण निर्वाचन था 2019 स्थानीय लोके माने विशेषकर जो माने चासी आ मत्स्यजीवी से जीवन जीविका विशेष भाव प्रभावित होती आम जो आसलु छत्तीसगढ़ रास्ता देखिए ये जाए पहुँचलु बाटर मध्य अनेक लोक भेटीचु से प्रतिक्रिया नहीं जो लोक मैंने अच्छे मो सांगे ये जड़े दुज आने भी आपको प्रकृत में से आगुरी केमी चाष कर पार्थे ये कमी पा था एवं पा ना आज्ञा टी आसतु आप कहतु जे छत्तीसगढ़ ये ब्यारेज कलापर आपण मानक चाष के प्रभावित होती जीविका के प्रभावित होती बिलकुल तो आम चाष कर ना पार्बार आज्ञा आगु पा आसूला यहाँ बोही आसूला ऊपर आड़ किंतु ये ब्यारेज गुड़ाक है दिन ले आ सुखाए सब आगे चाषवास कर जीवुलु खाऊ एवं क्या करमु आज्ञा के फैक्ट्री के मिले काम करा कर बचुचु चाष भरोसा आंता करमु आज्ञा पा ना तो चाष नहीं बोले आम किसी कर पार्बार हो जो मैंने मत्स्यजीवी धर गाँव जो मैंने मछ धरिक पेट पटना आज्ञा से मैंने से तलगे जाऊन तल से किसी किसी जन पैन अच्छे से माछ के लोग मारुन के लोग अन्य जगह के कमाऊन खाऊन किसी तल जगह किसी जगह पा अच्छी से बहुत बहुत ऊपर तले अच्छा आज्ञा आप आसतु ए लेबर ये मत्स्यजीवी मैंने एन टी पी सी काम भी जाऊन आन बोरवेल मान आम कर बहुत कमी गलान चाष बिल आम धान करुचु बहुत खर्चा करुचु से तार मैंने सक्सेस है ना पार्बार सबको आम पा ना अच्छा आम बाटे आसला बेल देखल छत्तीसगढ़ जो जमी गुड़ी अच्छी से डालुआ धान होती पूरा फसल पूरा फसल अच्छी कितना ओडिशा मटर सुखा सुड़े फसल है ना चिन्मय गुरुत्वपूर्ण कथा हूँ आम जो बाट देखिए आसलु छत्तीसगढ़ किसी गाँ जमी लारा गाँ से गाँ देखिए आसलु आम देख लु रास्तार दीपटे से मैंने चाषी मैंने चाष करती धान एवं पचुची डाड़ धान कितु जो ओडा मटी को आसलू ओडे चाषी मैंने चाष कर पार्ना जेहतु महानदी में पा ना जो मैंने पा उप निर्भर करुले विशेष भाव में दि ऋतु चाष कर पार्थे डाड़ धान करुले अन्य समय मत चाष कर पार्थे एवं से चाष कर पार ना ये तो चाषी दिज मो सांगे अच्छा से कौन एपटे मुझे देखेली चित्र देखेली जो जगार आम अच्छे सुखा सुड़ा यू आग को आगे ब्यारेज करा ब्रिज गोटे करदी से ब्यारेज कराई था ताहले बोध हुए ये जो समस्या अच्छी शुखिला पड़ी नद सजा शुखिला न था मो सहित आम पश्चिम ओडिशा ब्यूरो चीफ रही है विशेष कर सूचना समय फेर सहित जेहतु आम पश्चिम ओडिशा ब्यूरो चीफ अच्छा सहित आलोचना करवा कि आम सहित बर्तमान राज्य सभापति कृषक मोर्चार अच्छा राज्य बीजेपी कृषक मोर्चा सभापति प्रदीप पुरोहित अच्छा श्रीजुक्त पुरोहित आपको आलोचना को स्वागत जनइबी श्रीजुक्त पुरोहित कथा हो बर्तमान जेहेतु जल संपद मंत्री केन्द्र मंत्री कही सारे जे से निजे हस्तक्षेप करिबे एवं जदि आलोचना हुए ताले समाधान रो बाटो बाहरिबो ताले बीजेपी पक्षरु कोन अभिमुख्य रहिबो देखो तो बीजेपी भारतीय जनता पार्टी तरफ रु अभिमुख्य आरंभ रु स्पष्ट करी सारिछि जेउ दिन टु ए विवाद आरंभ हैला किंतु दुर्भाग्यर कथा ओडिशा रे जो दलर सरकार अछि 22 वर्ष धरिकि नवीन बाबूंकर सरकार से चाहितिले बहुत आगुरु ए समस्यार समाधान होइथांता किंतु एमाने निज भांगिला केतेबेले जेतेबेले ओडिशा रे त्रिस्तरीय पंचायत निर्वाचन हैला 2017 एवं 2019 भितरे एमानकु लागिला जे महानदी सुखी जीव महानदी ओडिशा रो जीवन रेखा याकु बंचायाकु पडिबो एवं या पछरे जे निहत उद्देश्य यांकर थिला महानदी को सुरक्षा देवा महानदी पानी किभली ओडिशा को पहुंचा या पछरे यार उद्देश्य नथिला जदि थांता ताहले 22 वर्ष तलु यार समाधान रास्ता माने पिटाई थांते यांकर उद्देश्य थिला विजु जनता दल विरुद्ध जेहेतु भारतीय जनता पार्टी मजबूत भाव ठिया होशार जनमानस धीरे धीरे भारतीय जनता पार्टी प्रति प्रभावित होती परिवर्तन होले भारतीय जनता पार्टी विजु जनता दल को मात देव सरकार आसपा भारतीय जनता पार्टी विपक्ष में महानदी प्रसंग को लेकर एक जनमत किभली कहु भारतीय जनता पार्टी ओडावासी शत्रु अवधारणी राजनीतिर कथ आसू कौटी कारण ये राज्यवासी पा पा ना चाष कर आम सहित आम आसोसीएट एडिटर शांतिभूषण थिले पूरा चित्र देखाउछन्ति जहाँ आम गर्व करू ओडिशार नदी महानदी आम प्रथम बा मूलर ही पिला शिक्षा दे आसीचु साधारण ज्ञान पिला पाठ पढ़ी किंतु जोठू महानदी ओडिशार आसी पहुँचुचे सेठू जदि पानी ना एटी राजनीतिर कथा बिल्कुल आसुनी कारण वर्तमान जदि केमिति पानी आसीबो से बाट बाहर करिबार आवश्यकता रहिछि हाँ बिल्कुल से तो भारतीय जनता पार्टी आगुरु भारतीय जनता पार्टी महानदी को नदी हिसाब से नुह
ମା ହିସାବରେ ଦେଖୁଛି, କଥାରେ ନୁହଁ ଭାଷଣରେ ନୁହଁ, କିନ୍ତୁ ପ୍ରକୃତରେ ଲାଇଫ ଲାଇନ ଆମେ କହୁଛୁ, କିନ୍ତୁ ଭୋଟ ଲାଇନ ହିସାବରେ ବିଜୁ ଜନତା ଦଳ ଗଣତି କରୁଛି। ଆପଣ ଦେଖନ୍ତୁ ଯେଉଁ ସମୟରେ ଦୁଇ ରାଜ୍ୟ କେନ୍ଦ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଜଣେ ସୁପୁତ୍ର, ସେ ପ୍ରଥମେ ଉଦ୍ୟମ ଆରମ୍ଭ କଲେ ଯେ ଦୁଇ ସରକାର ମଧ୍ୟରେ ଗୋଟେ ଆପୋଷ ବୁଝାମଣା କେମିତି ହେବ ଏବଂ ଓଡ଼ିଶା ତାର ହକ୍ କିଭଳି ପାଇବ, ଓଡ଼ିଶାବାସୀ କିଭଳି ନ୍ୟାୟ ପାଇବେ, ଏବଂ କେନ୍ଦ୍ର ସରକାରକୁ ପ୍ରଭାବିତ କରିକି ଦୁଇ ରାଜ୍ୟ ଭିତରେ ଆଲୋଚନା ମଧ୍ୟ କରାଇଲେ, ଅନେକ ଥର ଆଲୋଚନା ହେଲା। କିନ୍ତୁ ଦୁର୍ଭାଗ୍ୟ କୌଣସି କାରଣ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମୟରେ ସମାଧାନର ରାସ୍ତା ବାହାରିବା ବସିବାକୁ ଥିଲାଣି, ହଠାତ୍ ସେ ଉଠିକି ଚାଲି ଆସିଲେ ଏବଂ କହିଲେ ଆମେ ଟ୍ରିବ୍ୟୁନାଲକୁ ଯିବୁ। ଏବଂ ଆଜି ମଧ୍ୟ ଆପଣ ଯେ କି ଯାହାକୁ ଜଲମାନବ ବୋଲି ସାରା ଦୁନିଆର ଲୋକ କହୁଛନ୍ତି, ସେ ବକ୍ତବ୍ୟ ଦେଇସାରିଛନ୍ତି ରାଜେନ୍ଦ୍ର ସିଂ। କହିଲେ ମୁଁ ଆରମ୍ଭରୁ କହୁଥିଲି ଓଡ଼ିଶାକୁ ସମସ୍ତଙ୍କୁ ଯେ ଟ୍ରିବ୍ୟୁନାଲରେ ଏହାର ୱାଟର ଟ୍ରିବ୍ୟୁନାଲରେ କୌଣସି ସଲ୍ୟୁସନ ବାହାରିବ ନାହିଁ, 15 ବର୍ଷ 20 ବର୍ଷ 30 ବର୍ଷ ଚାଲିବ, ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା ହିଁ ରାସ୍ତା। ମହାନଦୀର ସବୁ ପାଣିକୁ ଛତିଶଗଡ଼ ବନ୍ଦ କରିସାରିଥିବ ଆଉ ଓଡ଼ିଶାବାସୀ ଏମିତି ଭକୁଆଇ ରହିଥିବେ। ପରବର୍ତ୍ତୀ ସମୟରେ ଆସିବି ଶ୍ରୀଯୁକ୍ତ ପୁରୋହିତ ଆଲୋଚନା କରିବା। ଅଛନ୍ତି ଶାନ୍ତିଭୂଷଣ ମିଶ୍ର, ଆସୋସିଏଟ୍ ଏଡିଟର। ଶାନ୍ତିଭୂଷଣ, ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବିକ ଲୋକମାନେ ସେଠି କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଅନେକ ସମୟରେ ଅଭିଯୋଗ ଆସୁଛି ମହାନଦୀ ଶୁଖିବା ଫଳରେ ପାନୀୟ ଜଳର ସମସ୍ୟା ମଧ୍ୟ ଉତ୍କଟ ଦେଖାଦେଲାଣି। ଦେଖନ୍ତୁ ଚିନ୍ମୟୀ, ତା ପୂର୍ବରୁ ମୁଁ କହିବି ସୁରେନ୍ଦ୍ରଙ୍କ ସହିତ ବିଶେଷ ଭାବରେ ଆପଣଙ୍କୁ ସୂଚନା ଦେଇପାରିବେ, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଇଏ ହେଉଛି ଅଣମୌସୁମୀ କଥା, ମୌସୁମୀରେ ଯେତେବେଳେ ମହାନଦୀରେ ପାଣି ଥାଏ, ଯେତେବେଳେ ଆମେ ପାଣିକୁ ସଂରକ୍ଷିତ ରଖିପାରିବା, ବିଧାନସଭାରେ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି ଯେ 53% ପାଣି ସମୁଦ୍ରକୁ ବହିଯାଉଛି, ତେଣୁ ଆମେ ତଳମୁଣ୍ଡରେ 7ଟି ବ୍ୟାରେଜ୍ କରିବା ପାଇଁ 2018 ମେ ମାସ 12 ତାରିଖରେ ଜଳସମ୍ପଦ ସେତେବେଳେ ଯେ ମନ୍ତ୍ରୀ ଥିଲେ ନିରଞ୍ଜନ ପୂଜାରୀ, ସେ ଘୋଷଣା କରିଥିଲେ, ସଚିବ ମଧ୍ୟ କହିଥିଲେ, ଆମେ ବାରମ୍ବାର ସେ କଥା ମଧ୍ୟ ଗଣମାଧ୍ୟମରେ ସାମ୍ନାରେ ଦେଖାଇଛେ ଲୋକଙ୍କୁ ଯେ ସରକାର କହିଥିଲେ 7ଟି ବ୍ୟାରେଜ୍ ମହାନଦୀ ଅବବାହିକାରେ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଯେ ଗୋଟିଏ ବି ବ୍ୟାରେଜ୍ ହେଲା ନାହିଁ, କେଉଁ ଜାଗାରେ ହେବ ଏକ୍ଜାକ୍ଟଲି ତାର ମଧ୍ୟ କିଛି ବର୍ତ୍ତମାନ ସୁଦ୍ଧା ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଲା ନାହିଁ। ମୋ ସହିତ ସୁରେନ୍ଦ୍ର ଅଛନ୍ତି, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯେଉଁ ଜାଗାରେ ମୁଁ ଠିଆ ହୋଇଛି ସେଠି ଆଗକୁ ଆଉ ଗୋଟେ ସରକାର ଗୋଟେ ବ୍ରିଜ୍ କରିଛନ୍ତି, ଯଦି ସେଠି ବ୍ୟାରେଜ୍ ହୋଇପାରିଥାନ୍ତା ସେଇଟା ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ଅଣ୍ଡରେ ବୋଧ ହୁଏ ସୁରେନ୍ଦ୍ର, ସେଠି ଆମେ ଦେଖୁଛୁ ଯେ ବ୍ରିଜ୍ ତ ତିଆରି ହୋଇଯାଇଛି ସତ, କିନ୍ତୁ ବ୍ୟାରେଜ୍ ଯଦି ଥାଆନ୍ତା ତାହେଲେ ବୋଧ ହୁଏ ଏଇ ଜାଗାରେ ଯେଉଁଠି ଆମେ ଠିଆ ହେଇଛେ ଏଇଠି ଆଜି ପାଣି ଥାଆନ୍ତା। ନିଶ୍ଚିତ ଭାବେ ଆମେ ଶାନ୍ତିଭୂଷଣ ଗୋଟେ କଥା କହିପାରିବା, ଯେହେତୁ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ ରହୁଛି, ଯେହେତୁ ରାଜ୍ୟରେ ଅନେକ ଜାଗାରେ ହାଇ ଲେଭେଲ୍ ବ୍ରିଜ୍ ହେଉଛି, ସେଠି ହାଇ ଲେଭେଲ୍ ବ୍ରିଜ୍ ସହିତ ଆପଣଙ୍କର ବେରେଜ୍ ସହିତ ବ୍ରିଜ୍ ହେଲେ ହୋଇପାରନ୍ତା, ଯେମିତିକି ଆପଣ ମହୁଲପାଲିରେ ହେଇଛି, ତା ଦୁଇ ପଟରେ ଗୋଟେ ଅମାଭନା ସାଇଡ଼୍ରେ ଆଉ ଗୋଟେ ଲକ୍ଷ୍ମଣପୁର ଏରିଆରେ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଚାଲିଛି, କିନ୍ତୁ ଯେହେତୁ ବର୍ତ୍ତମାନ ଅଣମୌସୁମୀ ସମୟରେ ପାଣି ନାହିଁ ତ ଚାଷୀଙ୍କ କ୍ଷେତକୁ ଯାଇପାରୁନି, ଯେଉଁଟାକି ଗତକାଲି ଆମେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେଇଥିଲା ବିଶ୍ୱେଶ୍ୱର ଟୁଡୁଙ୍କର, ସେ ଗୋଟେ କଥା କହିଥିଲେ ଯେ ଭୁଲ ଡିଜାଇନିଂ ଯୋଗୁଁ ଅନେକ ଜାଗାରେ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ିକ ଫେଲୁଅର୍ ରହୁଛି, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ବାସ୍ତବ ଜାଗାରେ ଯେଉଁ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖୁଛୁ, ଜଷ୍ଟ ଆମର 25 କିଲୋମିଟର ପଛପଟେ ଯେଉଁ ଏରିଆ ଡିଷ୍ଟାନ୍ସରେ ସିରିଜ୍ ଅଫ୍ ବ୍ୟାରେଜ୍ ଅଛି, 7ଟି ବ୍ୟାରେଜ୍ ଅଛି, ପ୍ରଥମ ବ୍ୟାରେଜ୍ ହେଲା କଲମା ବ୍ୟାରେଜ୍, ତାପରେ ସାଢ଼ି, ଏମିତି କରିକି 7ଟା ବ୍ୟାରେଜ୍ ଅଛି, ତ ଏ ବ୍ୟାରେଜ୍ ଆଜି ତିଆରି ହେଇନି, 2012 ଛତିଶଗଡ଼ ସରକାର ସେଥିରେ ତିଆରି କରିଥିଲେ, ବ୍ୟାରେଜ୍ ପାଇଁ ସିଆ ହିଁ ତାଙ୍କର ପରମିଶନ ଦିଏ, ସେଣ୍ଟ୍ରାଲ ୱାଟର କମିଶନର ପରମିଶନର ଆବଶ୍ୟକତା ନାହିଁ, ରାଜ୍ୟ ସରକାର 2012 ଜାଣିଛନ୍ତି, କିନ୍ତୁ ଏ ବିବାଦ ଆରମ୍ଭ ହୋଇଥିଲା 2016 ଯେତେବେଳେ ରାଜନୀତି ପାଇଁ, ଏବେ ବିରୋଧୀ କହୁଛନ୍ତି ରାଜନୀତି ପାଇଁ ହିଁ ବିବାଦଟା, ମହାନଦୀ ବିବାଦକୁ ରାଜ୍ୟ ସରକାର ଆଗକୁ ଆଣିଥିଲେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଠିକ୍ ପୂର୍ବରୁ ସେମାନେ ଆରମ୍ଭ କରିଥିଲେ, କିନ୍ତୁ ଯେଉଁ ସମାଧାନର ବାଟ କରିବା ପାଇଁ ଉମା ଭାରତୀ ସେ ସମୟରେ ଉଭୟ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ରମଣ ସିଂ ଏବଂ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଡାକିଥିଲେ, ସେଠି ବୈଠକ ହୋଇଥିଲା, କିନ୍ତୁ ବୈଠକ ଶେଷରେ ବିଫଲ ହୋଇଥିଲା ଏବଂ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଗୋଟେ କେସ୍ କଲେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଟ୍ରିବ୍ୟୁନାଲ ହୋଇଛି। ଯେଉଁ କଥା ଏଠି ସୁରେନ୍ଦ୍ର କହିଲେ ଯେ ଗୋଟିଏ ବ୍ୟାରେଜ୍ ନୁହେଁ, 7ଟି ବ୍ୟାରେଜ୍ ହେଇଛି, କଲମା ବ୍ୟାରେଜ୍ ଅଛି, ତା ପଛକୁ ଅଛି ସରଡ଼ିହ, ତା ପଛକୁ ସିଓରି ନାରାୟଣ, ଏମିତି 7ଟି ବ୍ୟାରେଜ୍ ଅଛି, କିନ୍ତୁ ଯେତେବେଳେ ଏ ବ୍ୟାରେଜ୍ କଥା ଓଡ଼ିଶା ଜାଣିଲା, ସେତେବେଳେ ଯେତେବେଳେ ଗଣମାଧ୍ୟମ ଏ କଥା ଦେଖାଇଲା ଲୋକଙ୍କୁ, ସେତେବେଳେ ସେ ବର୍ତ୍ତମାନ ଯେ ମୁଖ୍ୟ ଶାସନ ସଚିବ, ସେତେବେଳେ ଜଳସମ୍ପଦ ସଚିବ ଥିଲେ ସୁରେଶ ମହାପାତ୍ର, ସେତେବେଳେ ସେ କହିଲେ ଯେ 7ଟି ବ୍ୟାରେଜ୍ କଲେ ମଧ୍ୟ ଆମର କିଛି ପାଣିର ଅସୁବିଧା ହେବ ନାହିଁ, ଏ କଥା ମଧ୍ୟ ସେତେବେଳେ କହିଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ବାସ୍ତବ ଚିତ୍ର ହେଉଛି ଯେ ମହାନଦୀର ଶଯ୍ୟା ଶୁଖିଲା ପଡ଼ିଛି, ଇଏ ହେଉଛି ଅଣମୌସୁମୀର ସମୟ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଚାଷ କରିପାରୁନାହାନ୍ତି, କିନ୍ତୁ ଏଠି ନିର୍ବାଚନ ହେଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଜାଗାରେ, ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଇଏ ମଧ୍ୟ ଯାଉଛି ବ୍ରଜରାଜନଗର ଉପନିର୍ବାଚନ, ଏଠି ଯାଉଛି ସୁକାଶଡ଼ା ଗାଁ ମଧ୍ୟ ସେଥିରେ ଯାଉଛି, ଆମେ ଦେଖିକି ଆସିଲୁ, ଏବେ ଗାଁରେ ସବୁ ପୋଷ୍ଟର ମରା ହେଇଛି, ସବୁ ଦଳ ପୋଷ୍ଟର ମାରିଛନ୍ତି, କିନ୍ତୁ ଏ ଯେଉଁ ମହାନଦୀ ପ୍ରସଙ୍ଗ ଦିନ ରାଜ୍ୟରେ ବଡ଼ ପ୍ରସଙ୍ଗ ଥିଲା ବିଜେଡ଼ିର, ସେ ପ୍ରସଙ୍ଗ ଏବେ ସେମିତି ନାହିଁ,
ବିଜେଡି ତାକୁ ପ୍ରସଙ୍ଗ କରୁନାହିଁ, କାରଣ ଯେଉଁ ପ୍ରସଙ୍ଗ ବିଜେଡି କରିଥିଲା ମହାନଦୀକୁ ଜୀବନରେଖା, ମହାନଦୀକୁ ମା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁ ଜାଗାରେ ଆମେ ଠିଆ ହେଇଛୁ ପାଖାପାଖି 50 ମିଟର ଦୂରରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଠି ଡିଜାଇନ୍ ଦେଖୁଥିଲେ ଏବଂ ସେଇଠୁ କହିଲେ ଯେ ଏଇଠୁ ଅଭିଯାନ ଆରମ୍ଭ ହେଲା, ଯେ ମହାନଦୀକୁ ଶୁଖିବାକୁ ଆମେ ଦେବୁନାହିଁ, ବହୁତ ବଡ଼ ବଡ଼ କଥା କୁହାଯାଇଥିଲା। କିନ୍ତୁ ସେତେବେଳେ ପଞ୍ଚାୟତ ନିର୍ବାଚନ ଥିଲା, ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ କୁହାଗଲା, କିନ୍ତୁ ଆମେ ଯେଉଁ ଏଇଠି ଆସି ପହଞ୍ଚିବା ପାଇଁକି ଏମିତି ସଡ଼କଟିଏ ବର୍ତ୍ତମାନ ମଧ୍ୟ ସରକାର କରିପାରିନାହାନ୍ତି, କହିଥିଲେ ସୁଖା ସଡ଼କକୁ ସଡ଼କ ହେବ, ସଡ଼କ ବର୍ତ୍ତମାନ ରାସ୍ତାଟିଏ ହୋଇପାରିନି, ରାସ୍ତା ତିଆରି କାମ ଚାଲିଛି, ଏ ଲୋକମାନେ କହିପାରିବେ ଆଜ୍ଞା। ଏବେ ପଞ୍ଚାୟତ ନିର୍ବାଚନ ସରିଲା, ଏବେ ଉପନିର୍ବାଚନ ହେଉଛି, ଆମେ ଆପଣଙ୍କ ଗାଁରେ ଦେଖିକି ଆସିଲୁ, ସବୁଆଡ଼େ ପୁରା ପୋଷ୍ଟର ଛାଇ ଯାଇଛି, କିନ୍ତୁ କୌଣସି ଦଳ ଆପଣ କହୁଛନ୍ତି ଯେ ମହାନଦୀ ଶୁଖିଲା ପଡ଼ିଛି, ସେ ଗୋଟେ ପ୍ରସଙ୍ଗ, ନିର୍ବାଚନ ପ୍ରସଙ୍ଗ, ଆପଣମାନେ କେବେ ଯେଉଁମାନେ ନେତା ଆସୁଛନ୍ତି ତାଙ୍କୁ ପଚାରୁଛନ୍ତି ଯେ ଏଇଟା କଥା ନାହିଁ? ବିଜେଡି ଏଠି କହିଥିଲା ଆପଣଙ୍କୁ ଆସିକି? ହଁ କହିଥିଲେ। ଏବେ ସେଟା ନିର୍ବାଚନ ପ୍ରସଙ୍ଗ ହେଇକି ନାହିଁ ଆପଣଙ୍କ ପାଇଁ? ମହାନଦୀ ନାହିଁ, ଭୁଲି ଯାଇଛନ୍ତି, ମାନେ ଦଳ ଭୁଲି ଯାଇଛନ୍ତି, ଆପଣ ମଧ୍ୟ ଭୁଲିଗଲେ? ହଁ ଭୁଲି। ଆମେ କାଁ ଭୁଲମୁ କି ଆମର, ଆମେ ତ ଅସୁବିଧାରେ ପଡ଼ିଛୁ, ଆମେ ନା ଭୁଲବା, କିନ୍ତୁ ସେ ନେତା ମାନେ ଭୁଲି ଯାଇଥିବେ, ନେତା ଭୁଲିଗଲେ ସେଟା ତ ଆଉ ନା ତ କହିବାର ସେ କଥା, ଭୋଟର କଥା କହୁଛନ୍ତି ଖାଲି ଆଜ୍ଞା। ଆଉ ସେ ନଦୀର କଥା ନା ପ୍ରଚାର କରିବା ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି, ସେ ବିଜେପି ହଉ କଂଗ୍ରେସ ହଉ ବିଜେଡି ହଉ, ଆପଣ ପଚାରୁନାହାନ୍ତି? ହଁ କହିଥିଲେ ଏଇଠି ମହାନଦୀ ଶୁଖିବାକୁ ଦେବେନି। ହଁ କଲେ ଆପଣ ଏଇଠି ଆଗରେ ଗୋଟେ ସେତୁ ତିଆରି କଲେ, ଯଦି ବ୍ୟାରେଜ୍ ହେଇଥାନ୍ତା ସେଠି, ତାହେଲେ ଏଠି ପାଣି ଥାଆନ୍ତା। ଯେ ଯେଉଁ ଡିଜାଇନ୍ ଭୁଲ ବୋଲିକି ଏବେ କୁହାଯାଉଛି, ଡିଜାଇନ୍ଟା ଭୁଲ ଅଛି, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଅଣ୍ଡର୍ରେ ଏଇଟା ହେଇଛି, ଏ ସେତୁର ନାଁ କ'ଣ? ମହୁଲପାଲି। ମହୁଲପାଲି, ଆଚ୍ଛା ମହୁଲପାଲି ସେତୁ ଯେଉଁ ତିଆରି ହେଇଛି, ଯଦି ତାକୁ ବ୍ୟାରେଜ୍ କରିଥାନ୍ତେ ତାହେଲେ ପାଣିଟା ରହିଥାନ୍ତା। ହଁ ପାଣିଟା ସିଓର ରହିଥାନ୍ତା ଆଜ୍ଞା, ବ୍ୟାରେଜ୍ଟେ କରିଦେଇଥିଲେ, କିନ୍ତୁ ସେଇଟା ଆଜି ଶୁଖା ପଡ଼ିଛି, ନା ହେବାର ଯୋଗୁଁ ପୋଲ୍ଟା ହେଉଛେ, କିନ୍ତୁ ବ୍ୟାରେଜ୍ ତ ନା ହେବାର, ପୋଲ ହେଇଯାଇଛି, ପୋଲ ହେଉଛେ, କାମ ଚାଲିଛି ପୁରା ନିଏ ହୁଏ, ଆଉ ଏ ବ୍ୟାରେଜ୍ଟା ତ ନାହିଁ। ଚିନ୍ମୟ, ଆପଣ ଶୁଣୁଥିଲେ ଚାଷୀଙ୍କ କଥା ଶୁଣୁଥିଲେ, ଯେଉଁ ସୁରେନ୍ଦ୍ର ଯେଉଁ କଥା କହିଲେ ଆପଣଙ୍କୁ, ଯେ ଏଇଠୁ କିଛି ଦୂରରେ ମହାନଦୀ ଶଯ୍ୟା ଉପରେ ଏକ ପୋଲ ତିଆରି ହେଉଛି, ଯାହା ବୋଧହୁଏ ସୁରେନ୍ଦ୍ର ବରଗଡ଼କୁ ସଂଯୋଗ କରିବ, ଯେ ଗୋଟେ ପଟେ ଏପଟେ ରହିଲା ଲଖନପୁର ରହିଲା, ଏପଟେ ବରଗଡ଼ ରହିଲା ଅମ୍ବାଭାନୀ, ଅମ୍ବାଭାନା ବ୍ଲକ ରହିଲା, ସେ ସଂଯୋଗ ପାଇଁକି ଯେଉଁ ସେତୁ ତିଆରି ହେଉଛି ମହୁଲପାଲିର ସେତୁ, ସେଇଠି ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ମଧ୍ୟ କାମ କରୁଛି, କିନ୍ତୁ ସେଠି ପାଣି ନାହିଁ। ସରକାର ଯେଉଁ ଡିଜାଇନ୍ ତିଆରି କରିଛନ୍ତି ଭୁଲ ଡିଜାଇନ୍ ଯୋଗୁଁ ଚାଷୀ ପାଣି ପାଉନାହାନ୍ତି। ଆନ୍ତରିକତା ନାହିଁ ମହାନଦୀ ବଞ୍ଚାଇବା ବା ମହାନଦୀର ପାଣିକୁ ସୁରକ୍ଷିତ ରଖିବା ପାଇଁ। ତ ମତରେ ଆମେ ଆଲୋଚନା କରୁଛେ ମାନା ସାବତ ମା, ଆମ ସହିତ ଆସୋସିଏଟ୍ ଏଡିଟର ଶାନ୍ତିଭୂଷଣ ମିଶ୍ର ପୁରା ଗ୍ରାଉଣ୍ଡରୁ ଯୋଡ଼ି ହେଉଛନ୍ତି ଏବଂ ପୁରା ଚିତ୍ର ଦେଖାଉଛନ୍ତି ଯେ ବର୍ତ୍ତମାନ ମହାନଦୀର ସ୍ଥିତି କେମିତି ରହିଛି, ଏବଂ ଏହା ସହିତ ଆମ ସହିତ ଅଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ ମଧ୍ୟ ଅଛନ୍ତି। ତେବେ ଶାନ୍ତିଭୂଷଣ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଆଲୋଚନା କରିବା, ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପୁରୋହିତ, କଥା ହେଉଛି ଯେହେତୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ କହିସାରିଲେଣି ଯେ ଆପୋଷ ବୁଝାମଣା ଦ୍ୱାରା ଏହାର ସମାଧାନର ବାଟ ବାହାରିପାରିବ, ଟ୍ରିବ୍ୟୁନାଲରେ ଏଭଳି ସମୟ କେବଳ ହିଁ ଗଡ଼ି ଚାଲିବ, କିନ୍ତୁ ଅତି ନିକଟରେ ଆପଣ ମଧ୍ୟ ଜାଣିଥିବେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଥିଲେ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ କେଉଁ ହିସାବ ମାନେ କେଉଁଭଳି ଭାବରେ ଯେ ଯଦି ମହାନଦୀର ପ୍ରସଙ୍ଗ ନେଇକି ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେ ସେଠାରେ ପୁରା ସମ୍ପୂର୍ଣ୍ଣ ଭାବରେ କହିଥିଲେ ଟ୍ରିବ୍ୟୁନାଲରେ କଥା ଅଛି, ଆଇନଠୁ ଉର୍ଦ୍ଧ୍ୱରେ ଆମେ ଯାଇପାରିବୁନି ଏବଂ ଯାହା କରିବା କଥା ଟ୍ରିବ୍ୟୁନାଲରେ ହିଁ ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ସରକାର ଓଡ଼ିଶାର ସରକାର ନବୀନ ବାବୁଙ୍କର ସରକାର ଟ୍ରିବ୍ୟୁନାଲକୁ ଗଲେ ଲମ୍ବା ସମୟ ଧରିକିରି କେସ୍ ଚାଲିବ, ଏକଥା ଜାଣିନଥିଲେ, ଏକଥା ନୁହଁ, କାହିଁକି ଅନେକ ଆଗରୁ ଯୋଉ ଜଳ ବିବାଦ ଗୁଡାକ ଟ୍ରିବ୍ୟୁନାଲରେ ଯାଇଛି, ବିଭିନ୍ନ ରାଜ୍ୟ ମନ୍ତ୍ରୀ ବିବାଦ ହୋଇଛି, ବହୁତ ବର୍ଷ ଧରିକି ଚାଲିଛି, 20 ବର୍ଷ ପର୍ଯ୍ୟନ୍ତ ଯାଇଛି, ଏବଂ ସେମାନେ ଏକଥାକୁ ଜାଣିନଥିଲେ, ଏକଥା ନୁହଁ। ଏବଂ ସୁପ୍ରିମକୋର୍ଟରେ ଯେତେବେଳେ କେସ୍ କରିକି ସେମାନେ ଇଏ ହସ୍ତକ୍ଷେପ ଲୋଡ଼ିଲେ ଏବଂ ଟ୍ରିବ୍ୟୁନାଲ ଗଠନ ହେଲା, ଏ ସରକାର ପୁରା ଜାଣିଥିଲା, ଏବଂ ସରକାରକୁ ଲାଗିଲା ଯେହେତୁ ସେମାନେ ସମାଧାନ ଚାହୁଁନାହାନ୍ତି, ସମାଧାନ ଚାହିଁଥିଲେ ତ ଟ୍ରିବ୍ୟୁନାଲକୁ ଯାଇନଥାନ୍ତେ, ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା ହୋଇଥାନ୍ତା, କିନ୍ତୁ ଏମାନେ ଚାହୁଁ ତାରିଖ ସେତେଦିନ ପର୍ଯ୍ୟନ୍ତ ବିଜେପିକୁ ଏମାନେ କେନ୍ଦ୍ରରେ ଦୋଷୀ କହି ଗାଳି ଦେବେ, ଛତିଶଗଡ଼ରେ ଦୋଷୀ କହି ଗାଳି ଦେବେ, ଏବଂ ଏବେ ଯେତେବେଳେ ଛତିଶଗଡ଼ରେ କଂଗ୍ରେସ ଦଳର ସରକାର ଚାଲି ଆସିଛି, ଏବେ କିଏ ମନା କରୁନି? ଯଦି ସେମାନଙ୍କୁ ବିଜେପି ବାଧକ ଥିଲା, ବିଜେପିର ସରକାର, ରମଣ ସିଂହଙ୍କର ସରକାର, ଏବେ ତ ଛତିଶଗଡ଼ରେ କଂଗ୍ରେସ ଦଳର ସରକାର ଅଛି, ଯୋଉ ସରକାର ସହ ବିଜୁ ଜନତା ଦଳ ଉତ୍ତମ ସମ୍ପର୍କ ଅଛି, ଓଡ଼ିଶାରେ କଂଗ୍ରେସ ନେତାମାନଙ୍କ ସହ ଉତ୍ତମ ବୁଝାମଣା ହିସାବରେ ବିଜେପି ଚାଲିଛି, କିଏ ମନା କଲା? ଏବଂ କେନ୍ଦ୍ର ସରକାର, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ କହିସାରିଲେଣି ଯେ ଆମେ ସମାଧାନ ପୁଣିଥରେ ବୈଠକ କରାଇବୁ, କିନ୍ତୁ କଥା ହଉଛି ଯେହେତୁ ସେମାନେ ସୁପ୍ରିମକୋର୍ଟ ଯାଇଛନ୍ତି, ଟ୍ରିବ୍ୟୁନାଲ ବିଚାରଧୀନ ଅଛି, ପୁଣିଥରେ ଯଦି ସେମାନେ 15-20 ବର୍ଷ ଚାଲିଯିବ, ସେଇଥିପାଇଁ ସେମାନେ ପୁଣିଥରେ କେନ୍ଦ୍ର ସରକାରକୁ ଅନୁରୋଧ କରନ୍ତୁ, ଟ୍ରିବ୍ୟୁନାଲରୁ ୱାପସ ଆସନ୍ତୁ, ଫେରି ଆସନ୍ତୁ, ଏଫିଡେଭିଟ୍ କରନ୍ତୁ, କୁହନ୍ତୁ ଯେ ଆମେ ପୁଣିଥରେ ଆଲୋଚନା କରିବାକୁ ଚାହୁଁଛୁ, ଟ୍ରିବ୍ୟୁନାଲ ତ ଅଟକେଇବ ନାହିଁ, ଟ୍ରିବ୍ୟୁନାଲ କହିବ ଆଲୋଚନା କରନ୍ତୁ, ନହେଲେ ପୁଣି ଆପଣ ଆସିବେ, ତ କେନ୍ଦ୍ର ଏବେ ବି ମଧ୍ୟ କେନ୍ଦ୍ର ହସ୍ତକ୍ଷେପ କରିବା ପାଇଁ ପ୍ରସ୍ତୁତ ଅଛି। ଭାରତୀୟ ଜନତା ପାର୍ଟିର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ଜଳସମ୍ପଦ ମନ୍ତ୍ରୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯେଉଁମାନେ କେନ୍ଦ୍ରରେ କାଫି ପ୍ରଭାବୀ ଅଛନ୍ତି, ଯେଉଁମାନେ ଏ ସମସ୍ୟାର ସମାଧାନ ପାଇଁ ଅତୀତରେ ଯାନ ଜୀବନ ଦେଇକି ଲଢ଼ିଥିଲେ, ଏବେ ବି ସେମାନେ ଚାହୁଁଛନ୍ତି, କାହିଁକି ମହାନଦୀ ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଲାଇଫ୍ ଲାଇନ୍, ଆମ ପାଇଁ ଭୋଟ୍ ଲାଇନ୍ ନୁହଁ, ଏଇଟା
ସେଥିପାଇଁ ଆମେ ଚାହିଁବୁ ଓଡ଼ିଶାର ହକ୍ ଆମେ କେମିତି ହାସଲ କରିବୁ। ଦୁଇ ସରକାର ଭିତରେ ବୁଝାମଣା କରିକି କେନ୍ଦ୍ର ତାର ଭୂମିକା ନେବ। କେନ୍ଦ୍ର ଭୂମିକା ଅତୀତରେ ବି ନେଇଥିଲା କି ବିଜୁ ଜନତା ଦଳ। ମୁଁ ଖାଲି କହିବାକୁ ଚାହୁଁଛି, ବିଜୁ ଜନତା ଦଳ ଯେତେ ରାଜନୀତି କଥା କରିବା କଥା କରିସାରିଲେଣି, ମହାନଦୀ ବିଜୁ ଜନତା ଦଳର ନୁହଁ, ମହାନଦୀ ଭାରତୀୟ ଜନତା ପାର୍ଟିର ନୁହଁ, କଂଗ୍ରେସର ନୁହଁ, ଏ ରାଜ୍ୟର ହଜାର ବର୍ଷ ଧରିକି ଏ ନଦୀ ପ୍ରବାହିତ ହେଉଛି, ଆଗକୁ ମଧ୍ୟ ପ୍ରବାହିତ ହେବ। ଏଇଥିରେ ରାଜନୀତି ବିଜୁ ଜନତା ଦଳ କରୁନି, ଅତୀତରେ ରାଜନୀତି କଲା, ରାଜନୀତି କମସେ କମ ଏବେଠୁ ବନ୍ଦ କରନ୍ତୁ। କାହିଁକି ରାଜନୀତି ଯାହା କରୁଥିଲେ ସେମାନେ ବିଜେପି ସରକାର ତ ଛତିଶଗଡ଼ ନାହିଁ ଆଉ ଗାଲି ଦେଇ ପାରୁନାହାନ୍ତି। ଏବେ ଏବେ କମସେ କମ ରାଜନୀତି କ୍ଲୋଜ୍ କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସରେ ନିଅନ୍ତୁ, କେନ୍ଦ୍ରକୁ ବିଶ୍ୱାସରେ ନିଅନ୍ତୁ, ଆଲୋଚନା ମାଧ୍ୟମରେ କିଭଳି ଆମେ ଆମର ହକ୍ ପାଇବୁ, ଆମର ପାଣି ଓଡ଼ିଶାର ଯୋଉ ପାଣି ପାଇବା କଥା ମହାନଦୀରେ ସେ ନ୍ୟାୟ ପାଇବୁ। ଏବଂ ଆର ପକ୍ଷ ହଉଛି ଯେ ଆମେ ଯୋଉ କଥା କହିଥିଲା ଯେ ଆମେ ମହାନଦୀରେ ଆମେ ବ୍ୟାରେଜ୍ କରିବୁ, ଆମେ ପାଣି 51% ପାଣି ବୋହିଯାଉଛି ସମୁଦ୍ରକୁ, ଏବଂ ସେ ପାଣିକୁ କାହିଁକି ଓଡ଼ିଶା ଅଟକାଉନାହିଁ? କିଏ ମନା କରୁଛି? କେନ୍ଦ୍ର ମନା କରୁନାହିଁ, ଛତିଶଗଡ଼ ମନା କରୁନାହିଁ, ଆମର ହକ ଅଛି। ଆମେ ସେ ପାଣିକୁ ଅଟକାଇଥିଲେ, କମସେ କମ ସେ ପାଣି ଆମ ପାଖରେ ଆମେ ଦେଖିଥାନ୍ତୁ। ଶୁଣୁଥିବେ ଯେମିତିକି ଶାନ୍ତିଭୂଷଣ ଯାହା ଆମ ସହିତ ଆଲୋଚନା କରୁଥିଲେ, ଯୋଉ ବ୍ୟାରେଜ୍ ମଧ୍ୟ ନିର୍ମାଣ ହୋଇଛି ତାର ଡିଜାଇନିଂ ଭୁଲ ଦ୍ୱାରା ବର୍ତ୍ତମାନ ସିଏ ମଧ୍ୟ କାମରେ ଆସୁନି, ସେଠି ମଧ୍ୟ ପାଣି ନାହିଁ। ଏଇଥିରୁ ଅନ୍ତତଃ ଅନୁମାନ କରନ୍ତୁ ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ଅଛି, ଏବଂ ରାଜନୈତିକ ଦଳମାନଙ୍କ ସହିତ ରାଜ୍ୟ ସରକାର ସମ୍ପର୍କ ଭଲ ରଖନ୍ତୁ, ଏଥିରେ କୌଣସି କାହାର କିଛି ଅସୁବିଧା ନାହିଁ, କିନ୍ତୁ ରାଜ୍ୟବାସୀଙ୍କ ହିତରେ ରଖାଯାଉ। କିନ୍ତୁ କେବଳ ଯେ ରାଜନୀତି କରାଯାଉ ଏକଥା ବିଲକୁଲ ରାଜ୍ୟବାସୀ ଗ୍ରହଣ କରିବେନି। ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଶାନ୍ତିଭୂଷଣଙ୍କ ପାଖକୁ ଆସିବି। ଶାନ୍ତିଭୂଷଣ, କଥା ହେଉଛି ଯେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜୁଛି ବା ଯୋଉ ଜାଗାରେ ଆପଣ ଠିଆ ହେଇଛନ୍ତି ସେ ହେଉଛି ମହାନଦୀ, ସେ ବା ମହାନଦୀ ସେ ଜାଗାରେ ମହାନଦୀର ପାଣି ପୂର୍ବରୁ ପ୍ରବାହିତ ହେଉଥିଲା କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଶୁଖିଲା। କଥା ହେଉଛି ଯେ ଏଭଳି ଯଦି ସ୍ଥିତି ଲାଗି ରହେ ବା ଛତିଶଗଡ଼ ଯଦି ସମ୍ପୂର୍ଣ୍ଣ ଭାବରେ ବ୍ୟାରେଜ୍ ନିର୍ମାଣ କରେ, ମହାନଦୀର ପାଣି ବିଲକୁଲ ଓଡ଼ିଶାକୁ ନ ଆସେ, ତାହେଲେ ସ୍ଥିତି ଆହୁରି ଉତ୍କଟ ରୂପ ନେବ। ଏ କଥା କ'ଣ ରାଜ୍ୟ ସରକାର ବା ତାଙ୍କ ଜନପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଅଞ୍ଚଳରେ ସେମାନେ କ'ଣ ଅଙ୍ଗେ ନିଭେଇ ପାରୁନାହାନ୍ତି? ଦେଖନ୍ତୁ, ପୂର୍ବରୁ ମୁଁ କହିଛି ଆପଣଙ୍କୁ ଚିନ୍ମୟୀ, ଯେ ଯେତେବେଳେ ଜଳସମ୍ପଦ ସଚିବ ଥିଲେ ସୁରେଶ ମହାପାତ୍ର, ଏବେ ମୁଖ୍ୟ ଶାସନ ସଚିବ, ସେ ପୂର୍ବରୁ ମଧ୍ୟ କହିଥିଲେ ଯେ ମହାନଦୀରେ ଅବବାହିକାରେ ସେ ଉପର ମୁଣ୍ଡରେ ଛତିଶଗଡ଼ ଯେତେଟା ବ୍ୟାରେଜ୍ କଲେ ମଧ୍ୟ ଆମର ଓଡ଼ିଶାରେ କିଛି ସମସ୍ୟା ହେବ ନାହିଁ। ତା ପରବର୍ତ୍ତୀ ଯେତେବେଳେ ଏ ସମସ୍ୟା ହେଲା, ସରକାର ହୃଦୟଙ୍ଗମ କଲେ, ସରକାର ଘୋଷଣା କଲେ ଯେ ଆମେ 7 ବ୍ୟାରେଜ୍ କରିବୁ, ମହାନଦୀ ଅବବାହିକା ତଳ ମୁଣ୍ଡରେ 7 ବ୍ୟାରେଜ୍ କରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ବ୍ୟାରେଜ୍ ଆରମ୍ଭ ହେଲା ନାହିଁ। ଏଇଠି ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଇଏ ମହାନଦୀର ଓଡ଼ିଶାର ଆରମ୍ଭ ସୁକାଶୁଡ଼ା। 4 ତଳେ ଏଇଠି ଜଳପୁରୁଷ ରାଜେନ୍ଦ୍ର ସିଂ ଆସିଥିଲେ, ସେ ମଧ୍ୟ ଏଇ ଜାଗାରେ ଠିଆ ହେଇଥିଲେ, ଏଇଠି ମୋ ବାଁ ପଟରେ ଏଇ ଜାଗାରେ ସେ ଠିଆ ହେଇଥିଲେ। କିନ୍ତୁ କଥା ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ଚିତ୍ର ଦେଖାଉଛି, ଦେଖନ୍ତୁ ଇଏ ହେଉଛି ମହାନଦୀର ଶଯ୍ୟା, ଦେଖନ୍ତୁ କେମିତି ଶୁଖିଲା ଭୂମି ପଡ଼ିଛି, ସବୁଆଡ଼େ ବାଲି, ଖାଲି ବାଲି, ପାଣି ନାହିଁ। ଉପର ମୁଣ୍ଡରେ କଲମା ବ୍ୟାରେଜ୍ ଅଛି, ଏଠି ତଳ ମୁଣ୍ଡରେ ସରକାର ଗୋଟେ ସେତୁ ତିଆରି କଲେ, ମହୁଲପାଲି ସେତୁ, କିନ୍ତୁ ତାକୁ ବ୍ୟାରେଜ୍ କଲେ ନାହିଁ। ଯଦି ବ୍ୟାରେଜ୍ କରିଥାନ୍ତେ ସେତୁକୁ, ତାହେଲେ ଉଭୟ କାମରେ ଆସିଥାନ୍ତା, ସେତୁକୁ ସେତୁ ହେଇଥାନ୍ତା, ଲୋକ ଯିବା ଆସିବା କରିଥାନ୍ତେ, ବ୍ୟାରେଜ୍ରେ ପାଣି ଅଟକାଇଥାନ୍ତେ, ଏବଂ ଅଣ ମୌସୁମୀ ସମୟରେ ବିଶେଷ କରି ଏଇ ସମୟରେ ଲୋକେ ଚାଷୀ ପାଣି ପାଇଥାନ୍ତେ, କିନ୍ତୁ ସେ କଥା କଲେନି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚିନ୍ମୟୀ, ଯେ ବ୍ରଜରାଜନଗରରେ ଯେହେତୁ ଆମେ ଅଛୁ, ବ୍ରଜରାଜନଗରରେ 2 ବ୍ୟାରେଜ୍ ପୂର୍ବରୁ ସରକାର ଘୋଷଣା କରିଥିଲେ 20 ତଳୁ, ଗୋଟେ ଅହିରାଜୋର ଆଉ ଗୋଟେ ଇବ୍। ସୁରେନ୍ଦ୍ର ବେଟର କହିପାରିବେ ତାର ସ୍ଥିତି କ'ଣ ଅଛି, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହୋଇପାରିଲାନି। ସୁରେନ୍ଦ୍ରଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ସୁରେନ୍ଦ୍ର, ଯେଉଁ 2 ବ୍ୟାରେଜ୍ ଯାହା ଅତୀତରେ ପ୍ରସଙ୍ଗ ହୋଇଛି, ନିର୍ବାଚନୀ ପ୍ରସଙ୍ଗ, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରିନି, କେତେ ବର୍ଷ ହେଇଗଲାଣି, ତାର ବର୍ତ୍ତମାନ ସ୍ଥିତି କ'ଣ? ଦେଖନ୍ତୁ ଶାନ୍ତିଭୂଷଣ, ଯେଉଁ ଆମେ ମହାନଦୀ ବେସିନ୍ କଥା କହୁଛୁ, ରାଜ୍ୟ ସରକାର ଘୋଷଣା କରୁଛନ୍ତି କେବଳ, ଯେଉଁ ଇବ୍ ବ୍ୟାରେଜ୍ କଥା କୁହନ୍ତୁ, ଅହେରାଜୋର ବ୍ୟାରେଜ୍ କଥା କୁହନ୍ତୁ, ସେଇଟା ଇବ୍ ଇନ୍ଭେଷ୍ଟିଗେସନ୍ ଡିଭିଜନ୍ ସୁନ୍ଦରଗଡ଼ ସେ କାମ କରିବା କଥା, ତା ସର୍ଭେ ହେଲେ ସରିସାରିଛି, ଇଭେନ୍ ଅହେରାଜୋରର ଫରେଷ୍ଟ ଲେନ୍ସ ହେଲେ ମିଳି ସାରିଛି। ଏ ନେଇକରି ଆମେ ଯେଉଁ ଆମେ ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ଯେତେବେଳେ ଅସିତ୍ ତ୍ରିପାଠୀ ଆସିଥିଲେ ଝାରସୁଡ଼ାକୁ, ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅଛନ୍ତି, ସେ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ନିଶ୍ଚିତ ଭାବେ ତାକୁ ତର୍ଜମା କରାଯିବ, ରିଭ୍ୟୁ କରାଯିବ। ତ ଏଇଟା ଆମେ କହୁନୁ, ସିଏ ଜି ତା ରିପୋର୍ଟରେ କହିଛି ଓଡ଼ିଶାର ଅନେକ ପ୍ରକଳ୍ପ ଅଛି ଯେଉଁଟାକି ଦୀର୍ଘ 30-40 ବର୍ଷ ହେଲେ ଡିଲେ ହେଉଛି, ଯଦ୍ୱାରା କି ତାର କଷ୍ଟିଂ ହେଲେ ବଢ଼ିଯାଉଛି। ତ ଏଠି ଆମେ କହିପାରିବା ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ରହୁଛି, ଯେଉଁ ଇରିଗେସନ୍ ପ୍ରୋଜେକ୍ଟ କଥା କହୁଛୁ, ଖାସ୍ କରି ଯେଉଁ ଜଳସେଚନ ପ୍ରକଳ୍ପ କଥା କହୁଛୁ, ତ ରାଜ୍ୟ ସରକାର ଯେହେତୁ ଆନ୍ତରିକତା ଦେଖାଉନାହାନ୍ତି, ତ ଚାଷୀମାନେ ହିଁ ସବୁଠୁ ଦେଖନ୍ତୁ ଅହେରାଜର ପ୍ରକଳ୍ପଟା ଯେହେତୁ ପାଖାପାଖି 20 ବର୍ଷ ହେଲାଣି, ଯେଉଁଟାକି ଲଖନପୁର ବ୍ଲକର ସମରବଗା ପଞ୍ଚାୟତରେ ହେବା କଥା, ସେ ଗାଁକୁ ଯେଉଁ ବ୍ୟାରେଜ୍ ହେଲେ, ଯେଉଁ ଦେବଧର ଗାଁ ଅଛି ସେ ଗାଁକୁ କନେକ୍ଟିଭିଟି ହେଲେ ହୋଇପାରିବ, ଅହେରା ନାଳା ଉପରେ ହିଁ ବ୍ୟାରେଜ୍ ହେବା କଥା। 20 ବର୍ଷ ତଳରୁ ସେ ପ୍ରୋଜେକ୍ଟର ପ୍ରପୋଜାଲ୍ ଥିଲା, ତାର ଫରେଷ୍ଟ କ୍ଲିୟରେନ୍ସ ହେଲେ ମିଳିସାରିଲାଣି, କିନ୍ତୁ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟ ଆରମ୍ଭ ହୋଇପାରିନି।
ଚିନ୍ମୟୀ ଆପଣ ଶୁଣୁଥିଲେ ଏ ଯେଉଁ ବ୍ରଜାନଗର ଦୁଇଟା କଥା କହିଲେ ବ୍ୟାରେଜ୍ କଥା ଯେ ଅହିରାଜର ଗୋଟେ ଇଭ୍ ଗୋଟେ 20 ବର୍ଷ ତଳୁ ଘୋଷଣା ହୋଇଥିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାମ ଆରମ୍ଭ ହୋଇପାରିଲାନି ଏବଂ ଏକଥା ମଧ୍ୟ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶେଷ ଟୁଡୁ ଗତକାଲି କହିଥିଲେ ଯେ ଭୁଲ ଡିଜାଇନ୍ ଯୋଗୁଁ ଅନେକ କ୍ଷେତ୍ରରେ ହୋଇପାରୁନି ଇଏ ହେଉଛି ପ୍ରଥମ କଥା ଦ୍ୱିତୀୟ କଥା ହେଉଛି ସିଏଜି ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି ରାଜ୍ୟରେ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି ଗୋଟିଏ ଗୋଟେ ପ୍ରୋଜେକ୍ଟ 40 ବର୍ଷ ପାଖାପାଖି ହେଉଛି ଯେଉଁଥିପାଇଁ କି ତା'ର କଷ୍ଟ 143,500 ଗୁଣ ବଢ଼ିଗଲାଣି ତେଣୁ ଆପଣ ଏଥିରୁ ଅନୁମାନ କରନ୍ତୁ ସରକାରଙ୍କର କଥା କ'ଣ କାମ କ'ଣ ଯେଉଁ ପ୍ରସଙ୍ଗକୁ ଦିନେ ବିଜେଡ଼ି ନିର୍ବାଚନୀ ପ୍ରସଙ୍ଗ କରିଥିଲା ଏବେ ସେ ପ୍ରସଙ୍ଗ ବୋଧ ହୁଏ ବିଜେଡ଼ି ଭୁଲି ଯାଇଛି ବ୍ରଜାନଗର ଯେଉଁଠି ଶୁଖାଶୁଳା ଯେଉଁ ଅଞ୍ଚଳରେ ଯାଉଛି ସେହି ଅଞ୍ଚଳରେ ଶୁଖିଲା ପଡ଼ିଛି ତମାମ ରାଜ୍ୟରେ ମହାନଦୀ ଅଣମୌସୁମୀରେ ଶୁଖିଲା ପଡ଼ିଛି କିନ୍ତୁ ସରକାରଙ୍କର ମନେ ପଡ଼ୁନି ଯେ ବ୍ୟାରେଜ୍ ଯେଉଁ କହିଥିଲେ 7ଟା ବ୍ୟାରେଜ୍ ସେ କୁଆଡ଼େ ଗଲା କେବେ ହେବ ସେ ବ୍ୟାରେଜ୍ ବିଲକୁଲ ଶାନ୍ତିଭୂଷଣ କଥା ହେଉଛି ବର୍ତ୍ତମାନ ଯେହେତୁ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶେଷ ଟୁଡୁ ତାଙ୍କ ପ୍ରତିକ୍ରିୟାରେ କହିସାରିଲେଣି ଯଦି ଆପୋଷ ବୁଝାମଣା ହେଉଛି ତାହେଲେ ସେ ହସ୍ତକ୍ଷେପ କରିବେ ଏବଂ କୌଣସି ନା କୌଣସି ସମାଧାନର ବାଟ ବାହାରିବ ଏଥିରୁ ଦେଖିବାକୁ ବାକି ଯେ ରାଜ୍ୟ ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବହୁତ ବହୁତ ଧନ୍ୟବାଦ ଆମ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଚିତ୍ର ପାଇଁ ଏବଂ ଧନ୍ୟବାଦ ଜଣାଇବି ଆମ ସହିତ ଶ୍ରୀଯୁକ୍ତ ପୁରୋହିତ ମଧ୍ୟ ଯୋଡ଼ି ହୋଇଥିଲେ ଆଲୋଚନାରେ ସାମିଲ ହେଲେ ସାର୍ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବ ତେବେ ଯାହା ଆଲୋଚନା ଆମେ କରୁଥିଲେ ଯେ ବର୍ତ୍ତମାନ ମହାନଦୀର ସ୍ଥିତି ନେଇକି ଏବଂ ଏହା ସହିତ ଆଶା କରିବୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ମହାନଦୀ ବଞ୍ଚାଅ ଯେଉଁ ଅଭିଯାନ ଆରମ୍ଭ କରିଥିଲେ ମାଠିଆ ଧରି ଶୋଭାଯାତ୍ରା କରିଥିଲେ ଅନ୍ତତଃ ସେ କଥା ମନେ ପଡ଼ୁ ମହାନଦୀକୁ ପାଣିକୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ ନେଇକି କୌଣସି ନା କୌଣସି ପଦକ୍ଷେପ ନିଅନ୍ତୁ ଏବଂ ଯଦି ଆପୋଷ ବୁଝାମଣା ଦ୍ୱାରା ବାଟ ବାହାରୁଛି ତାହେଲେ ଖୁବ୍ ଶୀଘ୍ର ସେ ଦିଗରେ ପଦକ୍ଷେପ ନିଅନ୍ତୁ ସମସ୍ତ ରହିଛି ବର୍ତ୍ତମାନର ମତକୁ ଏଠି ରଖୁଛୁ ନମସ୍କାର।